ବୁଢ଼ା ବୁଢ଼ୀ ଦି ଜଣ ଥିଲେ। ଭିକ ମାଗି ଚଲୁଥିଲେ। ବୁଢ଼ା ଆଣୁଥିବା ଚାଉଳରେ ଭାତ ରାନ୍ଧୁଥିଲେ, ବଲକାରେ ଚକୁଲି କରୁଥିଲେ। ଦିନେ ବୁଢ଼ୀର ଶିଳପୁଆ ଭାଙ୍ଗି ଯାଇ ତ ମାଛ ଘରେ ଗ୍ରାଇଣ୍ଡରରେ ଚାଉଳ ପେଷିଲା। କଥାରେ ମାଛ ପଚାରିଦେଲା, ଚାଉଳରେ କ'ଣ କରିବୁ ଲୋ ବୁଢ଼ୀ? ଚକୁଲି ପିଠା ଦେଲାରେ କହି ବୁଢ଼ୀ। ଚକୁଲିଟା କେବେ ଖାଇନଥିଲା, ମାଛ ପାଟିରୁ ଲାଳ ବୋହିଲା। ଆଣ ଆଣି ବୁଢ଼ୀ ଚକୁଲି କଲା, ଶିକାରେ ଥୋଇ ଗାଧୋଇ ଗଲା। ସମୟ ଦେଖି ମାଛ ସବୁ ଖାଇଲା। ଏମିତିରେ କେତେ ଦିନ ଗଡ଼ିତ ଗଲା। ବୁଢ଼ା ବୁଢ଼ୀ ମୁଣ୍ଡରେ ଚଡ଼କ ପଡ଼ିଲା। ବୁଢ଼ା ଲୁଚିକି ଧରିଛି କବାଟ କଣରେ ବାଡ଼ି। ଚକୁଲି ଲୋଭରେ ମାଛ ଆସିଲା, କିଏ ସେ ଚୋର ଜଣା ପଡ଼ିଲା। ବୁଢ଼ା ଧରିଥିଲା ବାଡ଼ି, ମାଛ ମୁଣ୍ଡରେ ଦେଲାରେ ପିଟି। ପ୍ରାଣବାୟୁଟା ଗଲାରେ ଉଡ଼ି। ବୁଢ଼ୀ ଲୋ, ଆଜି ଖାଇବା ମାଛ ତରକାରୀ, ରାନ୍ଧି ପକାଇବାକୁ ଡେରି ନ କରି। ମାଛ ଝୋଲଟା କେବେ ଖାଇ ନଥିଲା, ସବୁଯାକ ବୁଢ଼ୀ ପେଟକୁ ଗଲା। ଆଇଁଷିଆ ଆମ ବିଲେଇ ନାନୀ। ବୁଢ଼ୀଟା ସଫା କରି ଖାଇଲାରୁ ନାନୀର ପେଟକୁ ହାଡ଼ ବି ଗଲାନି। ନାନୀଟା ଆମ ଭାରି ଚାଲାକ। ମିଆଉଁ ମିଆଉଁ ଦେଲାରେ ରଡ଼ି ଝୋଲଟା ସବୁ ଖାଇଛି ବୁଢ଼ୀ। ରାଗରେ ବୁଢ଼ା ଗର ଗର ବୁଢ଼ୀକୁ ଛାଡ଼ିଲା ତା ବାପ ଘର।